गाँ को लगे कि गोटे बहुत बड़ जंगलटे थिला। ସେଇଠି ଗୋଟିଏ ଚୁଡ଼େଲ ରହୁଥିଲା। ସେ ଚୁଡ଼େଲ ନା ଲୋକମାନଙ୍କୁ ଖାଇ ଦେଉଥିଲା। ସେଥିପାଇଁ ଗାଁବାସୀ ବି ବହୁତ ଚିନ୍ତା ରହନ୍ତି। ସେ ସବୁବେଳେ ଚୁଡ଼େଲ ଆସିକି ଜଙ୍ଗଲର ସବୁ ପକ୍ଷୀ ପଶୁକୁ ସମସ୍ତଙ୍କୁ ଖାଇ ଦେଉଥିଲା। ଲୋକମାନଙ୍କୁ ବି ଖାଇ ଦେଉଥିଲା। ଆଉ ସେ ଗାଁର ଲୋକମାନେ ବି ବହୁତ କମି ଯାଆନ୍ତି। ସେଥିପାଇଁ ଗାଁ ଲୋକମାନେ ବି ବହୁତ ଚିନ୍ତାରେ ପଡ଼ିଯାଆନ୍ତି। କାହିଁକି ନା ଚୁଡ଼େଲ ଖାଇ ଦେଉଥିଲା ଲୋକମାନଙ୍କୁ। ଗାଁର ଲୋକମାନେ ସମସ୍ତେ ଜାଣନ୍ତି ଯେ ଜଙ୍ଗଲରେ ଗୋଟେ ଚୁଡ଼େଲ ଅଛି। ସେଥିପାଇଁ କିଏ ବି ଜଙ୍ଗଲକୁ ଯାଆନ୍ତି ନାହିଁ। ସେ ରାସ୍ତାରେ ଆଉ କିଏ ବି ଯା ଆସ କରୁନାହାନ୍ତି। ସେଥିପାଇଁ ସେ ଗାଁରେ ଥାଏ ଗୋଟିଏ ଲୋକ, ତା ନାଁ ଥାଏ ପଙ୍କଜ। ପଙ୍କଜ ଥାଏ ବହୁତ ବୁଦ୍ଧିମାନ। କାହିଁକି ନା ସେ ଛୋଟବେଳେ କେବେ ବି ଡରି ନାହିଁ। ସେ ନିଜକୁ ନିଜେ ଭାବେ ଗାଁ ଲୋକମାନଙ୍କୁ ତ ସବୁକୁ ଖାଇ ଦେଇଛି। ଆଉ ଧୀରେ ଧୀରେ ଲୋକମାନେ କମିବାକୁ ଯାଉଛନ୍ତି। ସେଥିପାଇଁ ସେ ଉପାୟ କରେ ଆଉ ଜଙ୍ଗଲ ଆଡ଼କୁ ଯିବା ପାଇଁ ଚେଷ୍ଟା କରେ। ସେ ଜନମ ବେଳେ ବି କାହାକୁ ଡରି ନାହିଁ। ସେଥିପାଇଁ ସେ ଜଙ୍ଗଲ ଆଡ଼କୁ ଚାଲିଯାଏ ଦେଖିବା ଆଗକୁ। ସେଥିମଧ୍ୟରେ ପଙ୍କଜ ଜଙ୍ଗଲ ଆଡ଼କୁ ଚାଲିଯାଏ। ସେ ଭୂତକୁ ଦେଖିବ, ଭୂତ ସହିତ କଥାବାର୍ତ୍ତା ହେବ। ସେଥିପାଇଁ ସେ ଜଙ୍ଗଲ ଆଡ଼କୁ ଚାଲିଯାଏ। ସେ ଚୁଡ଼େଲ ଥାଏ ତା ଗୁମ୍ଫା ପାଖରେ। ସେତେବେଳେ ପଙ୍କଜ ପହଞ୍ଚିଯାଏ। ସେତେ ସମୟରେ ପଙ୍କଜ ଆସିକି ତା ଗୁମ୍ଫା ପାଖରେ ପହଞ୍ଚିଯାଏ। କ'ଣ ଜେଜେମା, ଭଲ ଅଛ? ଆଉ କେମିତି? ସେତେ ସମୟରେ ଚୁଡ଼େଲ କୁହେ, ମୁଁ ଭଲ ଅଛି। ହେଲେ ତୁ ଏତେ ଜଙ୍ଗଲକୁ କାହିଁକି ଆସିଛୁ? ତୁ ଜାଣି ଯେ ମୁଁ ଜଙ୍ଗଲ ଆଡ଼କୁ ବୁଲିବା ପାଇଁ ଆସିଥିଲି। କାହିଁକି ନା ମୋତେ ଛୋଟବେଳୁ ଡରିବା ଶିଖିନି। ସେଥିପାଇଁ ମୁଁ ଭାବୁଥିଲି ଜଙ୍ଗଲ ଆଡ଼କୁ ଯାଏ ଆଉ ତମ ସହିତ ଚୁଡ଼େଲ ସହିତ କଥା ହେଇକି ଆସିବି। ସେତେ ସମୟରେ ଚୁଡ଼େଲ କୁହେ, ତୋ ଗାଁ ଲୋକମାନଙ୍କୁ ମୁଁ ଖାଇ ଦେଇଛି। ତୁ କ'ଣ ଜାଣିନୁ? ଆଉ ତୁ ପୁଣି ମୋ ପାଖକୁ ଚାଲି ଆସିଛୁ। ତମେ ଯଦି ସତରେ ଆମ ଗାଁ ଲୋକମାନଙ୍କୁ ଖାଉଛ, ମୋତେ ତ ଏକଥା ବିଶ୍ୱାସ ହଉନି। ତମକୁ ଗୋଟେ ଗେମ୍ ଖେଳିବାକୁ ପଡ଼ିବ ମୋ ସହିତ। ଯଦି ମୋତେ ଡରେଇ ପାରିବ, ଯଦି ଡରିଯାଏ, ତେବେ ମୁଁ ତମକୁ ଦିନକୁ ଦିନ ଗୋଟିଏ ଗୋଟିଏ ଖାଇବା ପାଇଁ ଆଣି ଦେଉଥିବି। ଆଉ ଯଦି ତମେ ହାରିଯାଅ, ତାହେଲେ ମୋ କଥାକୁ ତମେ ମାନିବାକୁ ପଡ଼ିବ। ସେତେ ସମୟରେ ଚୁଡ଼େଲ ବି ମାନିଯାଏ ତା କଥାକୁ। ତାହେଲେ ଠିକ୍ ଅଛି। ସେ ବି ଭାବିବାକୁ ପଡ଼େ, ତୁ ଯାହା କହୁଛୁ ତାହେଲେ ଠିକ୍ ଅଛି। ସେଥିପାଇଁ ଚୁଡ଼େଲ ବହୁତ ଡରିବା ପାଇଁ ଚେଷ୍ଟା କରେ। ହେଲେ ସେ ଆଉ କ'ଣ କରିବ ପଙ୍କଜ? ନିଜ ଗାଁ ଲୋକମାନଙ୍କୁ ବଞ୍ଚେଇବା ପାଇଁ ସେ ଡରିକି ମଧ୍ୟ ଶାନ୍ତିରେ ରହିଯାଏ। ଆଉ କିଛି ବି ଡରିଲାନି। ସେତେ ସମୟରେ ଚୁଡ଼େଲ ଆଶ୍ଚର୍ଯ୍ୟ ହେଇଯାଏ, ତୋ ଗାଁ ଲୋକମାନଙ୍କୁ ତ ମୁଁ ଖାଇଦିଏ, ହେଲେ ତୁ ମୋ ପାଖକୁ ଆସି ମୁଁ ତତେ ଏତେ ଡରିଲା ପରେ ବି ତୁ ଡରିଲୁନୁ। ତୁ ମାନେ? ସେତେ ସମୟରେ ଚୁଡ଼େଲ କୁହେ ଯେ ମୁଁ ତୋ କଥାରେ ତୁ ହାରିଯାଇଛି। ଏବେ ତୁ କ'ଣ କହୁଛୁ ଶୀଘ୍ର କହ। ତୁ ଜିତିଗଲୁ, ମୁଁ ହାରିଯାଇଛି। ସେତେବେଳେ ପଙ୍କଜ କୁହେ ଯେ ମୁଁ ଜିତି ଯାଇଛି, ତମେ ହାରିଯାଇଛ। ସେଥିପାଇଁ ମୋ କଥାକୁ ମାନିବାକୁ ପଡ଼ିବ। ସେତେ ସମୟରେ ପଙ୍କଜ କହେ, ତମେ ଗୋଟେ ବିଛୁ ହେଇକି ମୋ ପାଖରେ ରୁହ, କାହିଁକି ମୁଁ ବିଶ୍ୱାସ କରିବି ଯେ ମୋ କଥାରେ ମାନିଲ ବୋଲି। ସେତେ ସମୟରେ ଚୁଡ଼େଲ ବିଛୁ ହେଇଯାଏ। ଆଉ ବିଛୁ ହେଇଲା ସମୟରେ ପଙ୍କଜ ତା ଗୋଡ଼ରେ ତାକୁ ମାରିବା ପାଇଁ ଚେଷ୍ଟା କରେ। ଯେତେବେଳେ ପଙ୍କଜ ମାଡ଼ି ଦେଇଛି, ସେ ବିଛୁଟା ପୁରା ମରିଯାଇଛି। ସେତେବେଳେ ପଙ୍କଜ ବହୁତ ଖୁସି ହେଇଯାଏ। ଆଉ ସେ ଗାଁବାସୀମାନଙ୍କୁ କହିବା ପାଇଁ ଚାଲି ଆସେ। କାହିଁକି ନା ସେ ବିଛୁ ହେଇଲା ପରେ ଚୁଡ଼େଲକୁ ମାରି ଦେଇ ସାରିଛି। ସେଥିପାଇଁ ବହୁତ ଖୁସି ଥାଏ। ସେତେ ମଧ୍ୟରେ ପଙ୍କଜ ଗାଁକୁ ଫେରି ଆସେ। ସେ ବହୁତ ଖୁସି ଥାଏ ଯେ ସେ ଗୋଟେ ଚୁଡ଼େଲକୁ ମାରି ଦେଇଛି। ଗାଁ ଲୋକମାନଙ୍କୁ ଆସିକି ସମସ୍ତଙ୍କୁ କୁହେ ଯେ ମୁଁ ଚୁଡ଼େଲକୁ ମାରି ଦେଇଛି। ତମେ ମାନେ ଆଉ କୋଉ ବି ଚିନ୍ତା କରିବନି। ଆମେ ଏବେ ଖୁସିରେ ରହିବା। ଏମିତି କହି ଗାଁବାସୀ ମାନେ ବି ବହୁତ ଖୁସି ହେଇଯାଆନ୍ତି। କାହିଁକି ନା ପଙ୍କଜ ବି ବହୁତ ଖୁସି ଯାଏ। କାହିଁକି ନା ସେ ଗାଁ ପାଇଁ ତା ବଳ ଦେଖେଇ ଦିଏ। ଆଉ ସେ କେବେ ଡରିନି। ସେଥି ମଧ୍ୟରେ ସେ ଜଙ୍ଗଲକୁ ଯାଇକି ଚୁଡ଼େଲକୁ ମାରିଦିଏ। ସାଙ୍ଗମାନେ, ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କାର୍ଟୁନ ନେବର ପବିତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ ଏତିକିରେ ରଖିଲୁ।
धन्यवाद। आई लव यू।